ଚର୍ମ ରୋଗ ଅନେକ ପ୍ରକାରର ହୁଏ, ଯେମିତି ଯାଦୁ, କାଛୁ, କୁଣ୍ଡିଆ, ଧଳା ଦାଗ, କୁଷ୍ଠ, ବ୍ରଣ, ଘା, ଘମିର, ରୁପି, ବାଳଚନ୍ଦା ହୋଇଯିବା, ଛାଲ ପଡ଼ିଯିବା, ସୋରାଇସିସ୍, ଏକ୍ଜିମା, ତ୍ୱଚାର ରଙ୍ଗ ବଦଳିଯିବା, ଏସବୁ ଚର୍ମ ରୋଗ। ତୋ ଆ ପାଇଁକା ମୁଁ ପାଞ୍ଚଟି ଉପାୟ କହୁଛି, ଆଉ ଗୋଟିଏ ଚର୍ମରୋଗ ନାଶକ ତେଲ ତିଆରି କରିଦେବେ। ଇଏ ଫର୍ମୁଲା ପାତଞ୍ଜଳି ଯୋଗପୀଠର ଆଚାର୍ଯ୍ୟ ବାଳକିଶନ କହିଛନ୍ତି। ଆପଣ ଏଇଟାକୁ ତିଆରି କରିବେ, ଆଉ ଦେଖିବେ ସବୁ ପ୍ରକାରର ଚର୍ମରୋଗର ନିବାରଣ ଏଥିରେ ଅଛି। ସାଧାରଣ ଚର୍ମରୋଗ ଯଦି ହେଇଛି, ନଡ଼ିଆ ତେଲରେ କର୍ପୂର ମିଶାଇକି ଲଗାନ୍ତୁ। ଆଉ ଦ୍ୱିତୀୟ ଉପାୟ, ଘି କୁଆଁରୀ ଆଲୋଭେରା ପତ୍ର ରସ ଚର୍ମରୋଗ ଯେଉଁଠି ହେଇଛି ତା ଉପରେ ଲଗାଇ ଦିଅନ୍ତୁ। ଏଥିରେ ଆଣ୍ଟି ଇନ୍ଫ୍ଲେମେଟୋରୀ ଗୁଣ ହୁଏ, ତେଣୁ ଜଲ୍ଦି ଚର୍ମରୋଗକୁ ଠିକ୍ କରିଦିଏ। ତୃତୀୟ ଉପାୟ, ତୁଳସୀ ରସ ଲଗାନ୍ତୁ ଏବଂ ତୁଳସୀ ପତ୍ର ଚା ପିଅନ୍ତୁ। ଚତୁର୍ଥ ଉପାୟ ହେଲା, ନଡ଼ିଆ ତେଲରେ ନିମ ପତ୍ର ପକାଇ ଗରମ କରନ୍ତୁ। ପତ୍ର କଳା ହୋଇଗଲେ ଏହି ତେଲକୁ ପ୍ରଭାବିତ ଅଙ୍ଗରେ ଲଗାନ୍ତୁ। ଆଉ ଚର୍ମରୋଗ ନିବାରକ ତେଲ, ଇଏ ଆଚାର୍ଯ୍ୟ ବାଳକିଶନ କହିଛନ୍ତି। ହଳଦିଆ କାମିନି ପତ୍ର ଏବଂ ଫୁଲ 100 ଗ୍ରାମ ନିଅନ୍ତୁ, ତାକୁ କୁଟି ଦିଅନ୍ତୁ। ଆଉ ଓଲିଭ ଅଏଲ୍ ନଚେତ୍ ରନ୍ଧା ନଡ଼ିଆ ତେଲ 150 ଗ୍ରାମ ଅଳ୍ପ ଅଗ୍ନିରେ ଧୀରେ ଧୀରେ ଏଇଟାକୁ ଗରମ କରନ୍ତୁ। ଯେତେବେଳେ କଡ଼କଡ଼ ଶବ୍ଦ ବନ୍ଦ ହୋଇଯିବ, ଇଏ ତେଲଟାକୁ ଛାଣିକି କାଚ ବୋତଲରେ ରଖିନିଅନ୍ତୁ। ଆଉ ଯେଉଁ ଜାଗାରେ ଚର୍ମରୋଗ ହୋଇଛି ସେ ଜାଗା ଉପରେ ଲଗାଇବେ, ଜଲ୍ଦି ନିବାରଣ ହେବ। ଇଏ ଯେତିକି ଉପାୟ ମୁଁ କହିଲି, ଏ ସବୁ ବାହାର ପ୍ରୟୋଗ କରିବା ପାଇଁକା, କୌଣସି ଔଷଧ ଏଥିରେ ଖାଇବାର ନାହିଁ, ସବୁ ବାହାର ପ୍ରୟୋଗ କରିବା ପାଇଁକା। ଧନ୍ୟବାଦ।